ନିଜ ଲୋକମାନେ ହିଁ ଦୁଃଖ ଦେଇଥାନ୍ତି। ଏ କଥାଟା ଶୁଣିଲେ ହୃଦୟ ଭାଙ୍ଗିଗଲା ପରି ଲାଗେ। କାରଣ ଯାହାକୁ ଆମେ ନିଜର କହୁ, ଯାହାକୁ ଆମେ ହୃଦୟରେ ଜାଗା ଦେଉ, ଯାହାକୁ ଆମେ ଭଲ ଭାବୁ, ସେମାନେ ଯେତେବେଳେ ଆମକୁ ବୁଝିପାରନ୍ତି ନାହିଁ, ସେତେବେଳେ ଯେ ଯନ୍ତ୍ରଣା ହୁଏ, ସେ ଯନ୍ତ୍ରଣାକୁ ଶବ୍ଦରେ କହିବା କଷ୍ଟକର। ବାହାର ଲୋକ ଯଦି କିଛି କହିଦେବେ, ମନ କିଛି ସମୟ ପାଇଁ ଶାନ୍ତ ହୋଇଯାଏ, କିନ୍ତୁ ନିଜ ଲୋକଙ୍କ କଥା ହୃଦୟରେ ଘା ବୋଲି ରହିଯାଏ। ଦେଖ, ଜୀବନରେ ପ୍ରତ୍ୟେକ ମଣିଷ କେବେ ନା କେବେ ଏହି ଅନୁଭବ କରେ। ତୁମେ ଯେତେ ଭଲ ହେବ, ଯେତେ ସତ୍ୟ ହୋ, ସବୁବେଳେ ସମସ୍ତେ ତୁମକୁ ବୁଝିବେ ନାହିଁ। କେବେ କେବେ ଯାହା ପାଇଁ ତୁମେ ରାତି ଦିନ ଜାଗି ଚିନ୍ତା କର, ସେମାନେ ତୁମ ଲୁହକୁ ମୂଲ୍ୟ ଦେଇନାହାନ୍ତି। ଯାହା ପାଇଁ ତୁମେ ନିଜର ସୁଖ ଛାଡ଼ି ଦେଉଛ, ସେମାନେ ତୁମ ଭାବନାକୁ ଗୁରୁତ୍ୱ ଦେଉନାହାନ୍ତି। ତାପରେ ମନ ପଚାରେ, ମୋର ଭୁଲ କ'ଣ ଥିଲା? କିନ୍ତୁ ସତ୍ୟ କଥା କହିବାକୁ ଗଲେ ସବୁ ଭୁଲ ତୁମର ନୁହେଁ। କେବେ କେବେ ଲୋକ ତୁମ ଭଲକୁ ଅଭ୍ୟାସ କରିନେଇଥାନ୍ତି। ତୁମେ ସବୁବେଳେ ଦେଖୁଛ, ତେଣୁ ସେମାନେ ଭାବନ୍ତି ଏହା ତୁମର କର୍ତ୍ତବ୍ୟ। ତୁମେ ଚୁପ୍ ରହୁଛ, ତେଣୁ ସେମାନେ ଭାବନ୍ତି ତୁମକୁ ଦୁଃଖ ଲାଗେନି। ତୁମେ ହସୁଛ, ତେଣୁ ସେମାନେ ଭାବନ୍ତି ତୁମ ହୃଦୟ କେବେ ଭାଙ୍ଗେନି। କିନ୍ତୁ ମନେ ରଖ, ତୁମେ ମଧ୍ୟ ଏକ ମଣିଷ। ତୁମର ମଧ୍ୟ ଅନୁଭବ ଅଛି, ତୁମର ମଧ୍ୟ ହୃଦୟ ଅଛି, ତୁମର ମଧ୍ୟ ସ୍ୱପ୍ନ ଅଛି। ତୁମେ ପଥର ନୁହଁ। ତୁମେ ଅନୁଭବ କର, ତୁମେ ଭଲ ପାଅ ଆଉ ଆଶା କର। ଏବଂ ଏହା ତୁମର ଦୁର୍ବଳତା ନୁହେଁ, ଏହା ତୁମର ସୁନ୍ଦରତା। ନିଜ ଲୋକଙ୍କ ଠାରୁ ମିଳୁଥିବା ଦୁଃଖ ଆମକୁ ଦୁଇଟି ଜିନିଷ ଶିଖାଏ। ପ୍ରଥମ, ଜୀବନରେ ସବୁବେଳେ ସମସ୍ତଙ୍କୁ ଖୁସି ଦେଇପାରିବା ନାହିଁ। ଆଉ ଦ୍ୱିତୀୟ କଥା, ନିଜକୁ ଭଲ ପାଇବା ଶିଖିବା ଅତ୍ୟନ୍ତ ଜରୁରୀ। ଯେଦିନ ତୁମେ ନିଜର ମୂଲ୍ୟ ବୁଝିବ, ସେଦିନ ଅନ୍ୟଙ୍କ କଥା ତୁମକୁ ଭାଙ୍ଗି ପାରିବ ନାହିଁ। ଦେଖ, ତୁମେ କେବେ ଧ୍ୟାନ ଦେଇଛ କି ଗଛ ଯେତେ ବଡ଼ ହୁଏ, ପବନ ସେତେ ଜୋର ଲାଗେ। ଛୋଟ ଗଛକୁ କେହି ଧ୍ୟାନ ଦିଅନ୍ତି ନାହିଁ, କିନ୍ତୁ ବଡ଼ ଗଛକୁ ସମସ୍ତେ ଦେଖନ୍ତି। ସେମିତି ତୁମେ ଯେତେ ଆଗକୁ ବଢ଼ିବ, ସେତେ ଭଲ ହେବ, ସେତେ ପରୀକ୍ଷା ଆସିବ। ଏହା ଜୀବନର ନିୟମ। ଆଜି ଯେ ଲୋକ ତୁମକୁ ବୁଝୁନାହାନ୍ତି, ସେମାନେ କାଲି ତୁମର ସଫଳତା ଦେଖି ଆଶ୍ଚର୍ଯ୍ୟ ହେବେ। ଆଜି ଯେ ଲୋକ ତୁମ ମୂଲ୍ୟ ବୁଝୁନାହାନ୍ତି, ସେମାନେ କାଲି ତୁମକୁ ହରାଇଦେବାର ଭୟ କରିବେ। କିନ୍ତୁ ସେଦିନ ପର୍ଯ୍ୟନ୍ତ ତୁମେ ନିଜ ରାସ୍ତାରେ ଚାଲିବାକୁ ହେବ। ଦୁଃଖକୁ ଶକ୍ତି କର, ଲୁହକୁ ମୋଟିଭେସନ୍ କର। ଯେ କଥା ତୁମକୁ ଭାଙ୍ଗି ଦେଉଛି, ସେ କଥାକୁ ତୁମର ଶକ୍ତି କର। ପ୍ରତ୍ୟେକ ଯନ୍ତ୍ରଣା ତୁମକୁ ମଜବୁତ କରିବାକୁ ଆସେ। ପ୍ରତ୍ୟେକ ନିରାଶା ତୁମକୁ ନୂଆ ଦିଗ ଦେଖାଇବା ପାଇଁ ଆସେ। କେବେ କେବେ ଭଗବାନ ତୁମକୁ ଏକା କରିଦିଅନ୍ତି, କାରଣ ସେ ଚାହାନ୍ତି ତୁମେ ନିଜ ଶକ୍ତିକୁ ଚିହ୍ନ। ଯେତେବେଳେ ସମସ୍ତେ ଛାଡ଼ିଯାଆନ୍ତି, ସେତେବେଳେ ତୁମେ ନିଜକୁ ମିଳ, ଏବଂ ନିଜକୁ ମିଳିବା ହେଉଛି ସବୁଠାରୁ ବଡ଼ ଜିତ୍। ମନେ ରଖ ଯେ ଜୀବନରେ ସମସ୍ତେ ତୁମ ସହିତ ଚାଲିବେ ନାହିଁ। କିଛି ଲୋକ ଶିଖାଇବା ପାଇଁ ଆସନ୍ତି, କିଛି ଲୋକ ସହଯୋଗ ପାଇଁ ଆସନ୍ତି, ଆଉ କିଛି ଲୋକ ମାତ୍ର ପରୀକ୍ଷା ପାଇଁ ଆସନ୍ତି। କିନ୍ତୁ ପ୍ରତ୍ୟେକ ଲୋକ ତୁମକୁ କିଛି ନା କିଛି ଶିଖାଇ ଦେଇଯାଏ। ଯଦି ଆଜି ତୁମ ହୃଦୟ ଦୁଃଖିତ, ତେବେ ଏହାକୁ ଶେଷ ଭାବନି। ଏହା ତୁମର ନୂଆ ଆରମ୍ଭ। ଏ ଯନ୍ତ୍ରଣା ତୁମକୁ ସେହି ମଣିଷ କରିବାକୁ ଯାଉଛି ଯାହାକୁ ଦୁନିଆ ସମ୍ମାନ କରିବ। ତୁମ ଜୀବନର ଲକ୍ଷ୍ୟ ଲୋକଙ୍କୁ ଖୁସି କରିବା ନୁହେଁ, ନିଜ ସ୍ୱପ୍ନ ପୂରଣ କରିବା। ଯେତେବେଳେ ତୁମେ ନିଜ ସ୍ୱପ୍ନ ପଛରେ ଦୌଡ଼ିବ, ଯେଉଁମାନେ ସତରେ ତୁମର, ସେମାନେ ଆପେ ଆପେ ତୁମ ସହିତ ରହିବେ। ଆଜି ନିଜକୁ ଗୋଟେ ପ୍ରତିଜ୍ଞା ଦିଅ, ମୁଁ ଆଉ ନିଜ ମୂଲ୍ୟ କମାଇବି ନାହିଁ। ମୁଁ ଆଉ ନିଜକୁ ଭୁଲି ଅନ୍ୟ ପାଇଁ ବଞ୍ଚିବି ନାହିଁ। ମୁଁ ନିଜ ସ୍ୱପ୍ନ ପାଇଁ ଲଢ଼ିବି। କାରଣ ଯେତେବେଳେ ତୁମେ ନିଜ ପାଇଁ ଦୌଡ଼ିବ, ସମସ୍ତ ଦୁନିଆ ତୁମକୁ ଦେଖିବ। ତୁମ ହୃଦୟ ପବିତ୍ର, ତୁମ ଇଚ୍ଛା ସତ୍ୟ, ତୁମ ପରିଶ୍ରମ ଗୋଟିଏ ଦିନ ଫଳ ନିଶ୍ଚୟ ମିଳିବ। ସମାଜ ସବୁ ଦେଖୁଛି, ଜୀବନ ସବୁ ଲେଖି ରହିଛି, ଏବଂ ଠିକ୍ ସମାଜରେ ସବୁ ଫେରି ଆସିବ, ସମ୍ମାନ ଭାବରେ, ସଫଳତା ଭାବରେ ଆଉ ଶାନ୍ତି ଭାବରେ। ତେଣୁ କାନ୍ଦିଲେ କାନ୍ଦ, କିନ୍ତୁ ଥମି ଯାଅ ନାହିଁ। ଦୁଃଖିତ ହେଲେ ହ, କିନ୍ତୁ ଭାଙ୍ଗି ଯାଅ ନାହିଁ। ମନ ଭରିଲେ ଆକାଶକୁ ଦେଖି ହସ, କାରଣ ତୁମର କାହାଣୀ ଏହି କ୍ଷଣି ଶେଷ ହୋଇନି। ଗୋଟିଏ ଦିନ ଆସିବ ଯେତେବେଳେ ତୁମେ ପଛକୁ ଦେଖି କହିବ, ଭଲ ହେଲା ସେଦିନ ମୁଁ ଭାଙ୍ଗି ନଥିଲି, ଭଲ ହେଲା ମୁଁ ହାର ମାନିନଥିଲି, ଭଲ ହେଲା ମୁଁ ନିଜକୁ ଚିହ୍ନିଥିଲି। ନିଜ ଲୋକ ଯଦି ଦୁଃଖ ଦେଇଥାନ୍ତି, ସେମାନଙ୍କ ମନକୁ ମାଫ କର, କିନ୍ତୁ ଶିକ୍ଷାକୁ କେବେ ଭୁଲିବ ନାହିଁ। ଆଗକୁ ବଢ଼, ଆଲୋକ ଦିଗକୁ ବଢ଼, ନିଜର ସ୍ୱପ୍ନ ଦିଗକୁ ବଢ଼। ତୁମ ଜୀବନ ଅମୂଲ୍ୟ, ତୁମେ ମୂଲ୍ୟବାନ, ତୁମେ ଜରୁରୀ। ଏବଂ ମନେ ରଖ, ତୁମ କାହାଣୀର ହିରୋ ତୁମେ ନିଜେ। କେହି ଆସି ତୁମ ଜୀବନ ବଦଳାଇ ଦେବେ ନାହିଁ। ତୁମେ ନିଜେ ଉଠିବାକୁ ପଡ଼ିବ, ତୁମେ ନିଜେ ଲଢ଼ିବାକୁ ପଡ଼ିବ, ତୁମେ ନିଜେ ଜିତିବାକୁ ପଡ଼ିବ। ତୁମ ଭିତରେ ଅସୀମ ଶକ୍ତି ଅଛି, ତୁମ ହୃଦୟରେ ଅସୀମ ସାହସ ଅଛି, ଆଉ ତୁମ ଆଗରେ ଅସୀମ ସମ୍ଭାବନା ଅଛି। ଆଜିଠାରୁ ଦୁଃଖକୁ ତୁମର ଗୁରୁ କର, ଜୀବନକୁ ତୁମର ଯାତ୍ରା କର, ଆଉ ସଫଳତାକୁ ତୁମର ଗନ୍ତବ୍ୟ କର। ତୁମେ ହାରିବା ପାଇଁ ଜନ୍ମ ନେଇ ନାହିଁ, ତୁମେ ଜିତିବା ପାଇଁ ଜନ୍ମ ନେଇଛ। ଦେଖ, ତୁମେ ଯେତେ ଦୁଃଖ ଦେଖୁଛ, ସେଗୁଡ଼ିକ ତୁମକୁ ଭାଙ୍ଗିବା ପାଇଁ ନୁହେଁ, ତୁମକୁ ଗଢ଼ିବା ପାଇଁ ଆସିଛି। ଜୀବନ ରାସ୍ତାରେ ଯେ ଯନ୍ତ୍ରଣା ମିଳେ, ସେ ଯନ୍ତ୍ରଣା ଆମକୁ ଶକ୍ତ କରେ।
ସେ ଆମକୁ ଶିଖାଏ କିଏ ନିଜର ଆଉ କିଏ କେବଳ ସମାଜର ସାଥୀ। ତୁମେ ଯେତେବେଳେ ନିଜ ଲୋକଙ୍କ ଠାରୁ ଦୁଃଖ ପାଅ ମନ ଭିତରେ ଏକ ଶୂନ୍ୟତା ଲାଗେ ଯେ ଆଉ କାହାକୁ ବିଶ୍ୱାସ କରିବା ଠିକ୍ ନୁହେଁ। କିନ୍ତୁ ସତ୍ୟ ହେଉଛି ବିଶ୍ୱାସ ଭୁଲ ନୁହେଁ। ଭୁଲ ଲୋକଙ୍କୁ ବିଶ୍ୱାସ କରିଟା ହିଁ ଦୁଃଖର କାରଣ। ଏବଂ ଏହି ଶିକ୍ଷା ତୁମକୁ ଆଉ ବୁଦ୍ଧିମାନ କରେ। ତୁମ ହୃଦୟର ଭଲ ପାଇବା କେବେ ଭୁଲ ନୁହେଁ। ତୁମ ସତ୍ୟତା କେବେ ଭୁଲ ନୁହେଁ। ଭୁଲ ସେମାନେ ଯେଉଁମାନେ ତୁମ ଭାବନାକୁ ବୁଝିପାରିଲେ ନାହିଁ। କିନ୍ତୁ ଏହା ପାଇଁ ତୁମେ ନିଜକୁ ବଦଳାଇବାକୁ ପଡ଼ିବ ନାହିଁ। ତୁମର ଭଲ ପାଇବାକୁ କଠିନ କରିବା ନୁହେଁ, କେବଳ ଠିକ୍ ଜାଗାରେ ଦେବା ଶିଖିବାକୁ ପଡ଼ିବ। ମନେ ରଖ ଯେ ସୂର୍ଯ୍ୟ ଯେତେବେଳେ ଡୁବେ ଲୋକେ ଭାବନ୍ତି ରାତି ହେଲା, କିନ୍ତୁ ସେ ଡୁବି ଯାଇଥିବା ସୂର୍ଯ୍ୟ ଆଉ ଥରେ ଉଦୟ ହୁଏ ଏବଂ ପୁଣି ଆଲୋକ ଦେବେ। ସେମିତି ତୁମ ଜୀବନର ଯେ ଅନ୍ଧାର ଆସିଛି ସେ କେବଳ ଗୋଟିଏ ଅଧ୍ୟାୟ, ସମ୍ପୂର୍ଣ୍ଣ ଷ୍ଟୋରି ନୁହେଁ। ତୁମେ ଭାବୁଛ କି ତୁମେ ଏକା, ଆରେ ନାହିଁ। ପ୍ରତ୍ୟେକ ଶକ୍ତ ମଣିଷ କେବେ ନା କେବେ ଏ ଏକାନ୍ତ ରାସ୍ତାରେ ଚାଲିଛି। ପ୍ରତ୍ୟେକ ସଫଳ ମଣିଷର କାହାଣୀରେ ଦୁଃଖର ଅଧ୍ୟାୟ ଅଛି। ତା'ର ତଫାତ୍ ଏତିକି, ସେମାନେ ରୋକି ନଥିଲେ। ଆଜି ତୁମ ହୃଦୟ ଭାରି ହେଲେ ମଧ୍ୟ ମନେ ରଖ, ଏହି ଭାର ତୁମକୁ ଆଉ ଗଭୀର କରୁଛି, ଆଉ ପ୍ରବଳ କରୁଛି। ଗୋଟେ ଦିନ ତୁମେ ଏହି ସମାଜକୁ ମନେ ପକାଇ ହସିବ ଏବଂ କହିବ, ଏହି ସମାଜ ମୋତେ ଶକ୍ତ କରିଥିଲା। ନିଜକୁ କେବେ ଛୋଟ ଭାବ ନାହିଁ। ତୁମର ମୂଲ୍ୟ କାହାର ବ୍ୟବହାରରେ ନୁହେଁ, ତୁମର ଚରିତ୍ରରେ ଅଛି। ତୁମେ ଯେତେ ସତ୍ୟ ସେତେ ମୂଲ୍ୟବାନ, ତୁମେ ଯେତେ ପରିଶ୍ରମୀ ସେତେ ଅଲଗା। ଏ ଦୁନିଆ ସମାଜ ନେବ, କିନ୍ତୁ ତୁମ ମୂଲ୍ୟକୁ ଗୋଟେ ଦିନ ଚିହ୍ନିବ। ଆଉ ଶୁଣ, ଜୀବନ କେବେ କାହା ପାଇଁ ରୁହେନି, ସମାଜ ଚାଲିଥାଏ। ତେଣୁ ତୁମେ ମଧ୍ୟ ଆଗକୁ ବଢ଼। ଯେଉଁମାନେ ତୁମକୁ ଦୁଃଖ ଦେଇଛନ୍ତି ସେମାନଙ୍କୁ ମନରୁ କାଢ଼ି ଦିଅ। ରାଗ ଧରି ରଖିଲେ ଭାର ତୁମ ହୃଦୟରେ ହେବ, ସେମାନଙ୍କର ନୁହେଁ। ମାଫ କରିଦେବା ମାନେ ହାର ମାନିବା ନୁହେଁ। ମାଫ କରିଦେବା ମାନେ ନିଜ ମନକୁ ଶାନ୍ତ କରିବା। ତୁମେ ଯେତେବେଳେ ମାଫ କର ତୁମେ ମୁକ୍ତ ହେବ, ତୁମ ମନ ହାଲକା ହୁଏ ଆଉ ତୁମ ରାସ୍ତା କ୍ଲିଅର ହୁଏ। ତୁମ ଜୀବନ ଏକ ବଡ଼ ଉଦ୍ଦେଶ୍ୟ ପାଇଁ। ତୁମେ କେବଳ ଦୁଃଖ ଭୋଗିବା ପାଇଁ ଜନ୍ମ ନେଇ ନାହିଁ। ତୁମ ଭିତରେ ସ୍ୱପ୍ନ ଅଛି, ପ୍ରତିଭା ଅଛି, ଆଲୋକ ଅଛି। ସେ ଆଲୋକକୁ ଦୁଃଖର ସାୟାରେ ଲୁଚାଇ ରଖ ନାହିଁ। ଯେତେବେଳେ ମନ ଦୁଃଖିତ ହୁଏ ଆକାଶକୁ ଦେଖ। ଆକାଶ କହିଦେଉଛି, ଯେତେ ମେଘ ଆସୁ ମୁଁ ସେଠାରେ ରହେ। ସେମିତି ତୁମ ଖୁସି ମଧ୍ୟ ଦୁଃଖର ମେଘ ପଛରେ ରହିଥାଏ। ତୁମ ହୃଦୟକୁ ଆଉ ଥରେ ସ୍ୱପ୍ନ ଦେଖିବାକୁ ଦିଅ, ଆଉ ଥରେ ଭଲ ପାଇବାକୁ ଦିଅ, ଆଉ ଥରେ ବିଶ୍ୱାସ କରିବାକୁ ଦିଅ। କାରଣ ଜୀବନର ସୁନ୍ଦରତା ଏଠିରେ। ଆମେ ଭାଙ୍ଗିଥିଲେ ମଧ୍ୟ ପୁଣି ଗଢ଼ି ଯାଉ। ଗୋଟେ ଦିନ ତୁମେ ସେହି ସ୍ଥାନରେ ପହଞ୍ଚିବ ଯେଉଁଠାରେ ଆଜିର ଦୁଃଖ ତୁମକୁ ଛୋଟ ଲାଗିବ। ଗୋଟେ ଦିନ ତୁମେ ଏତେ ଶକ୍ତ ହେବ ଯେ କାହାର କଥା ତୁମକୁ ଭାଙ୍ଗି ପାରିବ ନାହିଁ। ତେଣୁ ଆଜି ନିଜକୁ କହ, ମୁଁ ଶକ୍ତ, ମୁଁ ମୂଲ୍ୟବାନ, ମୁଁ ଆଗକୁ ବଢ଼ିବି। ମୋ ଦୁଃଖ ମୋର ଶେଷ ନୁହେଁ, ମୋର ଶକ୍ତି। ତୁମ ହସ ଗୋଟେ ଦିନ ତୁମ ଜିଦର କାହାଣୀ କହିବ। ତୁମ ସଫଳତା ଗୋଟେ ଦିନ ସମସ୍ତଙ୍କୁ ଚୁପ୍ କରିଦେବ। ଆଉ ସେଇଦିନ ତୁମେ ବୁଝିବ ଯାହା ଘଟିଥିଲା ସେସବୁ ତୁମ ଭଲ ପାଇଁ ଥିଲା। ଆଗକୁ ଚାଲ, ଧୀରେ ହେଲେ ମଧ୍ୟ ଚାଲ, କିନ୍ତୁ ରୋକ ନାହିଁ। କାରଣ ତୁମ କାହାଣୀ ଅଧା ଅଛି, ତୁମ ଜିତ୍ ଆଗରେ ଅଛି। ତୁମର ସୁନ୍ଦର ଦିନ ଆସୁଛି। ଆଉ ଶେଷରେ କେବଳ ଏତିକି, ତୁମେ ଅମୂଲ୍ୟ, ତୁମେ ପର୍ଯ୍ୟାପ୍ତ, ତୁମେ ଜୀବନର ଗୋଟିଏ ଅଦ୍ଭୁତ ଉପହାର। ନିଜକୁ ଭଲ ପାଅ, ନିଜ ପଥରେ ଚାଲ ଆଉ ବିଶ୍ୱାସ ରଖ, ସବୁ ଠିକ୍ ହେବ, ନିଶ୍ଚୟ ଠିକ୍ ହେବ।